ହଁ କ୍ୟାନ୍ସର ପେସେଣ୍ଟ ଯାଉଛି ମାନେ ବାତ ଫାତ ଦବ ପେଟ ରୋଗ ପାଇଁ ଆମ ହାତ ଗୋଷ୍ଠୀ ଦେଖିକି ହଁ ମୁଁ ଯିବ ଲଗେ ଘା ଫା ବି ଚାଟେ ମୋ ନାଁ ବି ଘୁଣ୍ଟି ବାବା ଆମର ଛତିଆ ଜେଳୁକୁଆ ରାମପୁର ନାଇଁ ନାମ ସଂକୀର୍ତ୍ତନ କରିକି ଟିକେ ପିଲାଙ୍କୁ ଧରିକି କାର୍ତ୍ତିକ ମାସ ଆଜି ପ୍ରଥମ ରବିବାର ସୂର୍ଯ୍ୟନାରାୟଣଙ୍କୁ ଧରିକି ମୁଁ ଆସିଥିଲି ତାପରେ ମୁଁ ପରଶୁରାମ ଦେଖିଥା ହେଲା ତେଣୁ ମୋର ମନ ଭିତରେ ଥିଲା 20 ବର୍ଷ ପୁରିଆକୁ ଆଉ 5 ମାସ ଅଛି ଆଇଲି ହେରି ଟିକେ ମୋ ଘର ତ ପୁରୀ ଆଉ ମୁଁ ସିନା ବାବା ଦିଅ ହେଲେ କ'ଣ ହେଲା ବର୍ତ୍ତମାନ ଛତିଆ ରାମପୁରରେ ଅଛି ଶନିଙ୍କ ପାଖରେ ପାଖାପାଖି ଅଛି ଆଉ ବର୍ଷକେ ଥରେ ଶନିକୁ ନବାଣିଆ କରେ ନା କିଛି ନାହିଁ ରୋଗ ବ୍ରାଧି ଭଲ ମନ୍ଦ ଝଡ଼ା ଫୁଙ୍କା ଏଇସବୁ ହଁ କ୍ୟାନ୍ସର ପେସେଣ୍ଟ ଯାଉଛି ମାନେ ବାତ ଫାତ ଦବ ପେଟ ରୋଗ ପାଇଁ ଓହୋ ସେଇଟା ଉପରବାଲା ଯିଏ ଭଲ ହବ ତା ପିଛା କର୍ମ କରିବି ଯିଏ ଭଲ ନ ହବ ତାକୁ ଫେରେଇ ଦେବି ଆମ ହାତ ଗୋଷ୍ଠୀ ଦେଖିକି ହଁ ମୁଁ ଯିବ ଲଗେ ଘା ଫା ବି ଚାଟେ ହଁ ଗୁଣ୍ଡ ଗୁଣ୍ଡ ଗଛ ଗୁଣ୍ଡ ବକଳ ଘା ଭଲ ହବା ପାଇଁ ଓହୋ 4 ମାସ ହେଲା ଚାଲିଛି ମତେ ଅରଡ଼ ନଥିଲା ଏଇ 4 ମାସ ହେଲା ଅରଡ଼ ହେଇଛି ଶନିଙ୍କର ଅରଡ଼ ହେଲା ମୋର ତ ଲାଷ୍ଟ ଟାଇମ୍ ଯାହା ହେଲେ କିଛି ନା କରିକି ଯାହା ଲାଷ୍ଟକୁ ଆଉ କ'ଣ ଏସବୁ ଲୋକ ରୋଗ ବରାଦି ମୁଁ ଆଗରୁ ଭଲ କରେ ନା ନା ବିନା ପଇସା ପଇସା ତୁ କାଲି ମାରିବୁ ମୁଁ ତୋଠୁ ପଇସା ନେବି ହଁ ଆରାମ ଆରାମ ପଇସା କ'ଣ ହବ ମାଇଚ ଏକା ଯିବି ଏକା ପଇସା କର୍ମ କରିବା ଭଗବାନ କର୍ମ ମୁଁ କରିବାକୁ ଆସିଛି ଏତେଟା ପଚାରିନି ମୁଁ ସବୁ ତ୍ୟାଗ କରିଛି ଆଉ ଛୁଆ ନାହିଁ ମୁଁ ଆଧାର ଜନ୍ମରେ କେମିତି ମୋ ଘର ହଉଛି ଗଡ଼ମାନ୍ତ୍ରୀ ହେଲା ମୋ ନିଜ ପପର ଘର ଗଡ଼ମାନ୍ତ୍ରୀ ରାମଚଣ୍ଡୀ ଅଛନ୍ତି ଆମର ଗଜପତି ପୁରୀ ରାଜାଙ୍କର ଆମର ସେଠି ଜଗନ୍ନାଥ ଅଛନ୍ତି ରାମଚଣ୍ଡୀଙ୍କ ପାଇଁ ଯାଉଛି ସେଠି ବଳିବଜା ପଡ଼ୁଛି ମୁଁ ପରଶୁରାମ ଦେଖିତ ଜାନୁହାଣ୍ଡିଆ ପରଶୁରାମ ଦେଖିତ ନେଇଛି ହଁ ପିଲାଦିନ ହଁ ମା ପେଟରୁ ନାଇଁ କୋଉଟା ଏ ବା ମୋ ଠାକୁର ଦଣ୍ଡ ଠାକୁର ମୁଁ ନିଆଁରେ ଚାଲେ ଝାମୁକରେ ତ ପଣ ସଂକ୍ରାନ୍ତି ଦିନ 28 ବହୁତ କିଛି ଅଛି ମୋତେ କହିବା ବାପା ସମୟ ନାହିଁ ଆଉ ଏମିତି 5-5ଟା ମିଡ଼ିଆ ଯାଇକି ମୁଠୁ ନେଇଛନ୍ତି କ'ଣ ସେଇ କଥା କ'ଣ କହିବି କେହି ତ ହେଇ ତ ଆଇଲି ଠାକୁର ମୋ ଘର ଠାକୁର ଅଥଚ ମୁଁ ଟିକେ ମୁଁ ଅବଶ୍ୟ ତ ତାକୁ ରଥରେ ନଚଉଛି ମୁଁ ନିଜେ ବି କିଛି ଅସୁବିଧା ନାହିଁ ଯାହା ହଉ ମୋ କର୍ମ ହେଇଗଲା 20 ଦିନ ରହିକି ଏଠି 20 ବର୍ଷ ତଳେ ଏଠି ଯାଇଥିଲି ମୋତେ କହୁଥିଲେ କହିଲା ନଡ଼ିଆ ଘାସ 22 ପାତରେ ରଖିବାକୁ ମୁଁ ନାହିଁ କହିଲି ହଁ ନଡ଼ିଆ ଆସିଲା ଆମର 16 ଏଇଠି ବାଡ଼ିବାକୁ ମୁଁ ସେମାନେ ବାଡ଼ିବେ ମୋର କ'ଣ ଦରକାର ହଁ ନାଇଁ ଝିଅ ଆଣିଥିଲି 5 ଭଳିଆ ଗୁଆ ଝିଅ ଦୀପ ଧୂପକାଠି ଏସବୁ ଆଣିଥିଲି ଫୁଲ ଦକ୍ଷିଣ 100 ଟଙ୍କା ଦେବି ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ବୈଶାଖୀ ପ୍ଲାଜା ଆସନ୍ତୁ ଢେର ସାରା ରିହାତିର ମଜା ନିଅନ୍ତୁ ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନ୍ଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ ତେଣୁ ଆଉ ଡେରି କାହିଁକି ଯଥାଶୀଘ୍ର ଆସନ୍ତୁ ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ ଠିକଣା ବାରିପଦା ଦାର୍ଗାଡ଼େଇ ଗୋଲେଇ ଏବଂ ବେତନଟି ହାଟ ଛକ।